ମଜବୁତ ବାହୁଡ଼ା ଗୁଜରାଟ ଓ ହିମାଚଳ ଗୁଜରାଟ ଓ ହିମାଚଳ ପ୍ରଦେଶରେ ଭୋଟ ଶେଷ ହୋଇଛି ମତଦାନ ଶେଷ ହୋଇଛି ବଡ଼ କଥା ହେଉଛି ସାରା ଦେଶର ନଜର ରହିଛି ଗୁଜରାଟ ଆଉ ହିମାଚଳ ଉପରେ ଏବଂ ଗୁଜରାଟରେ ସପ୍ତମ ଥର ପାଇଁ ବିଜେପି ସରକାର ଗଢ଼ିବ କି ଯାହା ଏକ୍ଜିଟ୍ ପୋଲ୍ ଅର୍ଥାତ୍ ବୁଥ୍ ବାହୁଡ଼ା ମତ ଆସିସାରିଛି ଏବଂ ବିଭିନ୍ନ ସଂସ୍ଥା ଯେଉଁ ସର୍ଭେ କରୁଛନ୍ତି ଯେଉଁ ଏକ୍ଜିଟ୍ ପୋଲ୍ କରୁଛନ୍ତି ତାହା ମୁଁ ଆପଣଙ୍କୁ ସ୍କ୍ରିନ୍ ଆଗରେ ଦେଖାଇବି ଏବଂ ସବୁ ସଂସ୍ଥାର ଏଇଆ ଆକଳନ ଯେ ଏକ୍ଜିଟ୍ ପୋଲ୍ ଏହା ଦେଖାଉଛି ଯେ ଗୁଜରାଟରେ ପୁଣି ଥରେ ସରକାର ଗଠନ କରିବା ପାଇଁ ଯାଉଛି ବିଜେପି କିନ୍ତୁ ହିମାଚଳରେ କାଣ୍ଟେ କା ଟକ୍କର ଇଣ୍ଡିଆ ଟୁଡେର ସର୍ଭେ ଯାହା କହୁଛି ଯେ ସେଠି ହୁଏତ କଂଗ୍ରେସ ସରକାର ଗଠନ କରିପାରେ ବାକି ସଂସ୍ଥାଙ୍କ ମତ ଯାଉଛି ଯେ ସେଠି ବିଜେପି ସରକାର ଗଠନ କରିବ କିନ୍ତୁ ଏକ୍ଜିଟ୍ ପୋଲ୍ ଆଉ ଏକ୍ଜାକ୍ଟ ପୋଲ୍ ବିଭିନ୍ନ ସମୟରେ ଏମିତି ହେଇଛି ଯେ ଏକ୍ଜାକ୍ଟ ପୋଲ୍ ହେଇନାହିଁ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି ଯେ କାହାର କ'ଣ ପ୍ରେଡିକ୍ସନ୍ ରହୁଛି ବା କାହାର କ'ଣ ଆକଳନ TV9 ଗୁଜରାଟୀର ଯଦି ଆମେ ଦେଖିବା ତାହେଲେ ବିଜେପି ଗୁଜରାଟରେ 125-130 ଆସନ ଜିତୁଛି କଂଗ୍ରେସ 40-50 ଆପ୍ 3-5 ଅଦର 3-7 ନ୍ୟୁଜ୍ ଏକ୍ସ ଜନ୍ କି ବାତ୍ 170-140 ବିଜେପି କଂଗ୍ରେସ 34-51 ଆପ୍ 6-13 ଅଦର 0 ରିପବ୍ଲିକ ପି ମାର୍କ୍ୟୁ 128-148 ବିଜେପି କଂଗ୍ରେସ 30-42 ଆପ୍ 2-10 ଅଦର 0-3 TV9 ଗୁଜରାଟୀ ଯେଉଁ କଥା କହୁଥିଲି ତା ସହିତ ଯଦି ଆମେ ଦେଖିବା ତାହେଲେ ଟାଇମ୍ସ ନାଓ ET0 ଯାହା କହୁଛି ଯେ ବିଜେପି 131 କଂଗ୍ରେସ 41 ଆପ୍ 6 ଏବଂ ନ୍ୟୁଜ୍ ଏକ୍ସ ଜନ୍ କି ବାତ୍ କଥା କହିଲି ରିପବ୍ଲିକ୍ କଥା କହିଲି ସେମିତି ହିମାଚଳ ପ୍ରଦେଶ ଉପରେ ଯଦି ଆମେ ନଜର ପକାଇବା ତାହେଲେ ଆଜ୍ ତକ୍ ନ୍ୟୁଜ୍ ଆକ୍ସିକ୍ସ ମାଇ ଇଣ୍ଡିଆର ଯାହା ଆକଳନ କରୁଛି ଯେ ବିଜେପି 24-34 ଆସନ ଜିତିବ କଂଗ୍ରେସ 30-40 ଆପ୍ 0 ତେବେ ଇଣ୍ଡିଆ TV ଯାହା ସର୍ଭେ କହୁଛି ଯେ ବିଜେପି 35-40 କଂଗ୍ରେସ 26-31 ଏବଂ ଆପ୍ 0 ନ୍ୟୁଜ୍ ଏକ୍ସ ଜନ୍ କି ବାତ୍ କହୁଛି ଯେ ବିଜେପି 32-40 କଂଗ୍ରେସ 27-34 ଆପ୍ 0 ଏବଂ ରିପବ୍ଲିକ୍ ଟିଭି PMRQ କହୁଛି ଯେ ବିଜେପି 34-39 କଂଗ୍ରେସ 28-33 ଆପ୍ 0-1 ଏବଂ ଆପଣ ଦେଖିପାରୁଛନ୍ତି ଆପଣଙ୍କ ସ୍କ୍ରିନ୍ରେ ଯିଏ ଏ ହେଉଛି ହିମାଚଳର ଏକ୍ଜିଟ୍ ପୋଲ୍ ଏବଂ ଆପଣ ଗୁଜରାଟର ଯଦି ଆମେ ଦେଖିବା ଇଏ ହିମାଚଳ ମୁଁ ଯେଉଁ କଥା କହୁଥିଲି ଆଜ୍ ତକ୍ ଆକ୍ସିସ୍ ମାଇ ଇଣ୍ଡିଆ 24-34 କଂଗ୍ରେସ 30-40 ଆଜ୍ ତକ୍ର ଏ ସର୍ଭେ କହୁଛି କଂଗ୍ରେସ ସରକାର ଗଠନ କରିବା ପାଇଁ ଯାଉଛି 68 ଆସନ ବିଶିଷ୍ଟ ହିମାଚଳର ବିଧାନସଭା ଏବଂ ରିପବ୍ଲିକ୍ ଟିଭିର ଯାହା 34-39 କଂଗ୍ରେସ 28-33 ଯେଉଁଠି ବିଜେପି 34-39 ଟାଇମ୍ସ ନାଓ କହୁଛି ଯେ ବିଜେପି 34-42 କଂଗ୍ରେସ 24-32 ନ୍ୟୁଜ୍ ଏକ୍ସ ଜନ୍ କି ବାତ୍ କହୁଛି 32-40 ବିଜେପି କଂଗ୍ରେସ 27-34 ସେଭଳି ଇଣ୍ଡିଆ TV କହୁଛି 35-40 ବିଜେପି କଂଗ୍ରେସ 26-31 କେବଳ ଆଜ୍ ତକ୍କୁ ଛାଡ଼ିକି ବାକି ସମସ୍ତଙ୍କ ଆକଳନ ବିଜେପି ଆଡ଼କୁ ଯାଉଛି।